ଗଞ୍ଜାମ ଜିଲ୍ଲା ପରିଷଦର ପରିଚାଳନା କମିଟି ବୈଠକ ବୁଧବାର ଛତ୍ରପୁରସ୍ଥିତ ଜିଲ୍ଲା ପରିଷଦ ଭବନର ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଙ୍କ ପୌରହିତ୍ୟରେ ଅନୁଷ୍ଠିତ ବୈଠକରେ କୃଷି, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ଜୀବନ ଜୀବିକା, ଉଦ୍ୟାନ ବିଭାଗ ଉପରେ ଆଲୋଚନା ହୋଇଥିଲା। ବୈଠକରେ ବିଧାୟକ ଓ ସଦସ୍ୟମାନେ ପାନୀୟ ଜଳ ଯୋଗାଣ ଓ ଜଳସେଚନ ଉପରେ ଗୁରୁତ୍ୱ ଦେବା ସହିତ ଜିଲ୍ଲାର ଉନ୍ନୟନ ଓ ବିକାଶ ନିମନ୍ତେ ସମସ୍ତ ଅଧିକାରୀ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ମତବ୍ୟକ୍ତ କରିଛନ୍ତି। ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଥିବା 5 ରୂପାନ୍ତରିତ ହାଇସ୍କୁଲ, ମିଶନ ଶକ୍ତିର ସଫଳତା, କାୟାକଳ୍ପର ସର୍ବାଧିକ ପୁରସ୍କାର, ବର୍ଜ୍ୟବସ୍ତୁ ପରିଚାଳନାରେ ଜିଲ୍ଲା ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବାରୁ ଜିଲ୍ଲାର ଟିମ୍ ୱାର୍କକୁ ବୈଠକରେ ପ୍ରଶଂସା କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା କିପରି ଜିଲ୍ଲାରେ ସଫଳ ରୂପାୟନ କାର୍ଯ୍ୟକାରୀ ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଥିଲେ। ବୈଠକରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ଉପାଧ୍ୟକ୍ଷ ଏସ୍ ରାଜେଶ୍ୱରୀ ଦୋରା, ଛତ୍ରପୁର ବିଧାୟକ ସୁବାସ ଚନ୍ଦ୍ର ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମନ୍ତ୍ରୀ ତଥା ଚିକିଟି ବିଧାୟିକା ଉଷା ଦେବୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କବିସୂଚନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ବହୁ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ଯୋଗ ଦେଇଥିଲେ। ବୈଠକରେ ଗୋପାଳପୁର ବିଧାୟକ, ସାନଖେମୁଣ୍ଡି ବିଧାୟକ, ଦିଗପହଣ୍ଡି ବିଧାୟକ ତଥା ବାଚସ୍ପତି ଅନୁପସ୍ଥିତ ରହିଥିଲେ। ହୁମା ହାଟର ରକ୍ଷଣାବେକ୍ଷଣ ସହିତ ସଠିକ୍ ପରିଚାଳନା ନିମନ୍ତେ ଏକ କମିଟି ଗଠନ କରିବା ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳ ଯୋଗାଣ ବିଷୟରେ ବିଧାୟକ ଶ୍ରୀ ବେହେରା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। 19 ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ନାହକ, 20 ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି ନିଜ ଅଞ୍ଚଳରେ ଉପୁଜିଥିବା ପାନୀୟ ଜଳ ସମସ୍ୟା ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରିଥିଲେ। ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର ଅନ୍ୟ ପଦପଦବୀ ପୂରଣ କରିବାକୁ ସଭ୍ୟମାନେ ଦାବି କରିଥିଲେ। ଜିଲ୍ଲାରେ ଚାଲିଥିବା 5 କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍କେ ସଦସ୍ୟକୁ ଅବଗତ କରିଥିଲେ। ଜିଲ୍ଲାରେ ମନରେଗା ସହ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତା ସମ୍ପର୍କରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରୟ ଭାଉ ସାହେବ ସୂଚନା ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେବା ସହ ନବନିର୍ବାଚିତ ସମସ୍ତ ପ୍ରତିନିଧିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଜି ନବନିର୍ବାଚିତ ଗଞ୍ଜାମ ଜିଲ୍ଲା ପରିଷଦର ତୃତୀୟ ବୈଠକ ଥିଲା। ଆପଣମାନେ ଦେଖୁଥିବେ ଗଞ୍ଜାମ ଜିଲ୍ଲାର ବିକାଶକୁ ଆଗେଇ ନେବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ଆଜି ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ସବୁ ଯୋଗ ଦେଇଛନ୍ତି ଏବଂ ଏ ଜିଲ୍ଲାକୁ ଆଗାମୀ ଦିନରେ ଏକ ଉନ୍ନତ ପ୍ରଗତିଶୀଳ ଜିଲ୍ଲାରେ ପରିଣତ କରିବା ପାଇଁ ନିଜ ନିଜର ଆଭିମୁଖ୍ୟ ସେମାନେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ପରିଷଦ ସଦାବେଳେ ଗଠନମୂଳକ ଆଲୋଚନା କରିଛି ଏବଂ ଜିଲ୍ଲାରେ ସରକାରଙ୍କର ବିଭିନ୍ନ ଯୋଜନାକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ କାର୍ଯ୍ୟକାରୀ କରିଛି। ମୋର ଆଶା ଓ ବିଶ୍ୱାସ ଏ ନୂତନ ଜିଲ୍ଲା ପରିଷଦ ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାର ପ୍ରଗତିକୁ ଆହୁରି ଆଗେଇ ନେବାରେ ସହାୟକ ହେବ। ଆଜି ପ୍ରଥମ ଥର ମୁଁ ଜିଲ୍ଲା ପରିଷଦ ବୈଠକ ଆଟେଣ୍ଡ କଲି ଆଉ ବହୁତ ଖୁସି ଲାଗିଲା। ଆମର ମନ୍ତ୍ରୀ ମହୋଦୟ, ସାଂସଦ, ବିଧାୟକଗଣ ସମସ୍ତେ ଏଠିକୁ ଆସିଥିଲେ ଆଉ ଯାହା ମୋର ଅସୁବିଧା ଥିଲା ମୋ ବ୍ଲକର ସେମାନଙ୍କ ଆଗରେ ଉପସ୍ଥାପନ କଲି ଏବଂ ସେମାନେ କହିଛନ୍ତି ଯଥାଶୀଘ୍ର ସେଇଟାକୁ ପୂରଣ କରିବେ ବୋଲି। ଆମର ଶିକ୍ଷକ ଅଭାବ ଥିଲା, ତାପରେ ଆମର ବ୍ଲକର କିଛିଟା ଫଣ୍ଡସ ଆଭେଲେବୁଲ ନଥିଲା ଏବଂ ବିଦ୍ୟୁତ ବିଭାଗରେ କିଛି ପ୍ରୋବ୍ଲେମ୍ ରହିଛି, ସେଇଟା ସେମାନେ କହିଲେ ଯାହା ହେଲେ ବି ଆମେ ସଲ୍ଭ କରିବୁ ଏବଂ ସରକାରଙ୍କର ଯେଉଁ ବହୁ ଯୋଜନାମାନେ ଅଛି ସେଇଟା ଲୋକଙ୍କୁ ଯେମିତି ସୁଫଳ ପାଇପାରିବେ ସେଥିପ୍ରତି ସେମାନେ ଦୃଷ୍ଟି ଦେବେ ବୋଲି କହିଛନ୍ତି। ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ, କୃଷି, ସମାଜର ମଙ୍ଗଳ ଭିତ୍ତିକ ଯୋଜନା ଏସବୁ ବିଷୟରେ ନେଇକିରି ଆମର ଆଲୋଚନା ହେଲା ଆଉ ଯାହା ବି ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା। ଏଇଟା ଜିଲ୍ଲା ପରିଷଦ ତୃତୀୟ ବୈଠକ ଆଲୋଚନା ହେଇଥିଲା, ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ଏଥିରେ ପୁରା ସବୁ ଡିପାର୍ଟମେଣ୍ଟର କୃଷି, ଏଜୁକେସନ୍, ଦେନ୍ ରଡ୍, ସବୁ ଡିପାର୍ଟମେଣ୍ଟ ବିଷୟରେ ଆଲୋଚନା ହେଇଥିଲା। ମୁଁ ଆଶା କରୁଛି ମୋ ଅଞ୍ଚଳ ପାଇଁ କିଛିଟା କରିବା ପାଇଁ। ସବୁ ସମସ୍ୟା ତ ବହୁତ ଗୁଡ଼ିଏ ଅଛି, ସେଥିରୁ କେମିତି ମୁଁ ଡେଭଲପମେଣ୍ଟ କରିବି ସେସବୁ ଇସ୍ୟୁ ଗୁଡ଼ାକ ମୁଁ କଲେକ୍ଟରଙ୍କ ସାଙ୍ଗେ ସବମିଟ୍ କରିବି। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।